ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିଲେ, କିନ୍ତୁ ଇଏ ଭୁବନେଶ୍ୱର 4 ପ୍ଲାଟଫର୍ମରେ ଲାଗିଥିବା ବିଶାଖା ଏକ୍ସପ୍ରେସ ଯୋଉଟାରେ କି ଇଏ ବସିଥିଲେ ଜେନେରାଲ ବଗିରେ, ଆଉ ଏକ ପାଖରେ ଟିକେଟ ଥିଲା। ଭାଇ ଆପଣଙ୍କ ଟିକେଟ ଦେଖେଇବେ, ଆପଣ ଟିକେଟ, ଇଏ ହଉଛି ତାଙ୍କ ଟିକେଟ ଯୋଉଟାକି ଭୁବନେଶ୍ୱରରୁ ସିକନ୍ଦରାବାଦ ସେ ଟିକେଟ କାଟି ସାରିଛନ୍ତି। କିନ୍ତୁ ପ୍ଲାଟଫର୍ମ 4 ଠିଆ ହେଇଥିଲା ବେଳେ ଟ୍ରେନ ସିଧାସଳଖ ଜଣେ ଆର୍ପିଏମ୍ ଆସିଲେ ଏବଂ ତାଙ୍କ ନାଁ ସମ ଦଳାଇ ଯାହା ସିଏ କହୁଛନ୍ତି, ଏବଂ ସେ ସିଧା ତାଙ୍କୁ ଟିକେଟ ମାଗିଲେ, ଟିକେଟ ନେଇକି ଚାଲିଗଲେ ବାହାରକୁ, ଗଲେ ପ୍ଲାଟଫର୍ମ 4 ଏବଂ ଏବେ ଡାକିଲେ, ଏବଂ ଡାକିଲେ କହିଲେ 2000 ଦିଅ, ଏବଂ ସିଧାସଳଖ ସେ ତାକୁ 2000 ମାଗିଲେ। ଇଏ କହିଲେ ନା ମୋ ପାଖରେ ନାହିଁ, ସେ କହିଲେ ତାହେଲେ ଟ୍ରେନରୁ ବାହାରିଛ, ତମେ ଟ୍ରେନରେ ଯାଇପାରିବନି। ଇଏ ହଉଛି ଭୁବନେଶ୍ୱର 4 ପ୍ଲାଟଫର୍ମର ବିଶାଖା ଏକ୍ସପ୍ରେସ ଲାଗିଥିବା ବେଳେ 8:30 ପୂର୍ବରୁ, ସକାଳ 8:30 ପୂର୍ବରୁ ଆଜିକା ଡେଟ୍ରେ ମୁଁ ସେଇ ଟ୍ରେନରେ ଅଛି ପ୍ରେଜେଣ୍ଟ। ଆମେ ସିଧାସଳଖ ବିଜୟ ମହାନ୍ତକୁ ପଚାରିବା ଯେ ତାଙ୍କର କଣ ହେଇଛି। ଆଜ୍ଞା କଣ ହେଇଛି, ଆପଣଙ୍କ ପାଖରୁ ଆର୍ପିଏଫ୍ ଆସିଲା, ସିଧାସଳଖ ଟିକେଟ ନେଇଗଲା, ଆଉ ପଇସା ମିଳିଲା? ଟିକେଟ ନେଇକି ସାର ମୋତେ ଏବେ ପଇସା 2000 ଦିଅ। ଭାଇ ଆପଣଙ୍କ ଭୁବନେଶ୍ୱର ସିକନ୍ଦରାବାଦ ଦେଖନ୍ତୁ, ଆପଣଙ୍କର ସମୁଦାୟ 330 ଟଙ୍କାର ଟିକେଟ। ଇଏ ଆପଣଙ୍କୁ ମୁଁ କ୍ୟାମେରାମ୍ୟାନ୍କୁ ସିଧାସଳଖ କହିବି ଆକୁ ଫୋକସ୍ କରିବା ପାଇଁ, ଟିକେଟର ଦାମ 330 ଟଙ୍କା, କିନ୍ତୁ ଭୁବନେଶ୍ୱର ଆର୍ପିଏଫ୍ ସମ ଦଳାଇ ଏକ ପାଖରୁ ନେଇଛନ୍ତି 2000 ଟଙ୍କା, ଯାହାକି ତାଙ୍କର ବୋଧେ ଆପଣଙ୍କର ଖାଇବା ପାଇଁ ପଇସା ନଥିବ। ଭାଇ ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆର୍ପିଏଫ୍ଙ୍କର ଦୌରାତ୍ମ କେମିତି ପ୍ରକାର ଶୋଷଣ ଚାଲିଛି ଜନତାଙ୍କ ଉପରେ, ଯାତ୍ରୀଙ୍କ ଉପରେ। ସିଧାସଳଖ ସିଏ 330 ଟିକେଟ ବଦଳିଲେ 2000 ଟଙ୍କା ନେଇଛନ୍ତି ଏକ ପାଖରୁ, ତାଙ୍କର ପେଟ ଉପାସ ରହିବ, ସେ ଉପାସ ରହି ରହି ସିକନ୍ଦରାବାଦ ଯିବେ। ଇଏ ହଉଛି ଭୁବନେଶ୍ୱର ଆର୍ପିଏଫ୍ର ସିଧାସଳଖ ଦୌରାତ୍ମ, ଯାହା ରାଜଧାନୀ ଭୁବନେଶ୍ୱରରେ ରହିକି ମଧ୍ୟ ଏହି ପ୍ରକାର ଶୋଷଣ କରୁଛନ୍ତି। ଆପଣ ସିଧାସଳଖ କ'ଣ କରେ, ରାଜ୍ୟ ସରକାରଙ୍କୁ କିମ୍ବା କେନ୍ଦ୍ର ସରକାରଙ୍କୁ ଆପଣଙ୍କ ରେଲୱେରେ ଯୋଉ ଅବସ୍ଥା ହେଇଛି, ଭୁବନେଶ୍ୱର ଆର୍ପିଏଫ୍ ଯୋଉ ପ୍ରକାର ଆପଣଙ୍କ ହରକତ ହଇରାଣ କରିବାକୁ ପଡ଼ିଛି, ଆପଣ ତା ବିଷୟରେ କ'ଣ କହିବେ? ୟୁନିଫର୍ମରେ ଆସିଥିଲେ, କ'ଣ କହିଲେ ତମକୁ? ଆମେ କହିଲେ ତମ ଟିକେଟ ଦେଲ, ଆମେ ଟିକେଟ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଟିକେଟ ଧରିକି ପଳେଇଗଲେ ବାହାରକୁ, ଆମେ ଭିତରେ ଥିଲୁ। ତାପରେ ସାଙ୍ଗେ ସାଙ୍ଗେ କହିଲେ 2000 ନହେଲେ ଆମେ ଛାଡ଼ିବୁ ନାହିଁ, କି ଟ୍ରେନରେ ବସ ନାହିଁ। ତାଙ୍କର ଟିକେଟ ଅଛି ଭୁବନେଶ୍ୱରରୁ ସିକନ୍ଦରାବାଦ ସନ୍ଧ୍ୟା 330 ଟିକେଟର ଦାମ, କିନ୍ତୁ ତାଙ୍କ ପାଖରୁ ଆର୍ପିଏଫ୍ ସିଧାସଳଖ 2000 ନେଇଯାଇଛି। ତାଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ସିଏ ଭୁବନେଶ୍ୱରରୁ ସିକନ୍ଦରାବାଦ ଉପାସ ଯିବେ। ଗୋଟେ ପେଟକୁ କାଟିକି ଆର୍ପିଏଫ୍ ତାର ଶୋଷଣ କରିଚାଲିଛି, କରପ୍ସନ୍ କରିଚାଲିଛି, ପୁଣି ତା ପୁଣି ଭୁବନେଶ୍ୱରର ପ୍ଲାଟଫର୍ମ 4 ଉପରେ ସମ ଦଳାଇ ଯେ କି ୟୁନିଫର୍ମରେ ଥିବା ବେଳେ ଏକ ପାଖରୁ ଟିକେଟ ନେଇ ତାଙ୍କ ପାଖରୁ 2000 ନେଇଛି। ଇଏ ହେଉଛି ପ୍ରକୃତ ଅବସ୍ଥା। ତେବେ ସିଧାସଳଖ ଏକ ନିଶ୍ଚିତ ଭାବରେ ଓଡ଼ିଶାର ପୋଲିସ ପ୍ରଶାସନ, ଓଡ଼ିଶାର ରେଲୱେ ପ୍ରୋଟେକ୍ସନ ଯୋଉମାନେ ଅଛନ୍ତି ଆର୍ପିଏଫ୍ର ଅଧିକାରୀ, ତାଙ୍କୁ ମୁଁ ଅନୁରୋଧ କରିବି କି ଏ ପ୍ରକାର ଶୋଷଣ ଭୁବନେଶ୍ୱରରେ ଆଟ୍ଲିଷ୍ଟ କୌଣସି ଆର୍ପିଏଫ୍ ବାଲା ନ କରନ୍ତୁ, ଯାହା ଯାତ୍ରୀଙ୍କୁ ହଇରାଣ କରିବା ପାଇଁ ହେଉଛି।